ଏତେ ବର୍ଷ ପରେ ନ୍ୟାୟ ମିଳିଲା ସୁପ୍ରିମକୋର୍ଟରୁ, ବହୁତ ଖୁସି ଲାଗୁଛି। କିନ୍ତୁ ଷ୍ଟ୍ରଗଲ୍ଟା ବହୁତ ଲମ୍ବା ହେଇଗଲା, ତେଣୁ ଯଦି ଏଇ ନ୍ୟାୟଟା ଲୋୟର କୋର୍ଟରୁ ମିଳିଯାଇଥାନ୍ତା ଜଲ୍ଦି ତାହେଲେ ଖୁସି ଲାଗିଥାନ୍ତା। ହଁ, ଇଣ୍ଡିଆରେ ଜଷ୍ଟିସ୍ ମିଳିବାରେ ବହୁତ ଡେରି ହେଉଛି, ଆଉ ମୁଁ ଦେଖିଲି ସେଇଠି ବହୁତ ବନ୍ଦୀମାନଙ୍କୁ ବି ବହୁତ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ଏଇ ଷ୍ଟ୍ରଗଲ୍ରେ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବି କମ୍ ହେଇଯାଉଛି, ଆଉ ବହୁତ ନିର୍ଯାତନା ସହିବାକୁ ପଡ଼ୁଛି ତାଙ୍କୁ। ତେଣୁ ମୁଁ ବି ତାଙ୍କ ପାଇଁ ଫାଇଟ୍ କରିବାକୁ ଚାହୁଁଛି। ବହୁତ ସଂଘର୍ଷ କରିବାକୁ ପଡ଼ିଲା, ଆଉ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ଆଉ ମୋର ଭଗବାନଙ୍କ ଉପରେ ଭରସା ଥିଲା, ସେଥିପାଇଁ ମୁଁ ଏଇ ଏତେ ପରିସ୍ଥିତିରୁ ବାହାରି ପାରିଲି। ସମସ୍ତଙ୍କ ନଜର ଏବେ ବିତିହତ୍ର କ'ଣ କରିବେ, ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି ଆପଣ? ମୁଁ ବର୍ତ୍ତମାନ ମୋ ଲାଇଫ୍ଟାକୁ ସୋସିଆଲ ୱାର୍କ ପାଇଁ ଡେଡିକେଟ୍ କରିବାକୁ ଚାହୁଁଛି, ଯେଉଁମାନେ ଗରିବ ଲୋକ ତାଙ୍କର ହେଲ୍ପ କରିବାକୁ ଚାହୁଁଛି, ଆଉ ଯେଉଁମାନେ ଯେ ବନ୍ଦୀମାନେ ତା ଭିତରେ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ଆଉ ତାଙ୍କୁ ଲିଗାଲ୍ ହେଲ୍ପ ମିଳିପାରୁନି, ଆଉ ଫାଇନାନ୍ସିଆଲ ହେଲ୍ପ ମିଳିପାରୁନି, ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। କଟକରେ ରହିବେ ନା ବାହାରେ କେଉଁଠି ରହିବା ପାଇଁ ପ୍ଲାନିଂ ସବୁ କରୁଛନ୍ତି ଆପଣ? ଯେଉଁଠି ଯିଏ ଅସୁବିଧାରେ ଥିବ ମୁଁ ଯିବି ତାକୁ ସାହାଯ୍ୟ କରିବାକୁ। କଟକରେ ଘରେ ବାପା ମାଆଙ୍କ ପାଖରେ ରହିବି? ହଁ, ବର୍ତ୍ତମାନ ବାପା ମାଆଙ୍କ ପାଖରେ ରହିବି, ବାପା ମାଆଙ୍କ ସେବା କରିବି, ବହୁତ ଦିନ ହେଲା ମୁଁ ଆଉ ରହିଲି ବାପା ମାଆଙ୍କ।